बंधुगण जय जगन्नाथ, जय माँ मंगला। माँ मंगला को कृपारु आपण माने भलरे समस्ते थांतु। बंधुगण आपण माने वर्तमान देखुछंती मंगला ओषा, माँ मंगलांकर ओषा। एही माँ मंगलांकर ओषा उत्कलीय संस्कृतिर एक अंश, ओडिशार प्राय प्रति ग्रामरे एही ओषा अनुष्ठित हुए। पांचपाली एही ओषा अनुष्ठित होता है प्रति मंगलवार दिन। गाँव माँ मैंने एही ओषा करिथांती। आपण मैंने देखुचंती माँ मंगलांक ओषार किसी भ्यू।
ବନ୍ଧୁଗଣ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥାନ୍ତି କିମ୍ବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି ତାହେଲେ ଆଜିରେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ଓ ବନ୍ଧୁମାନଙ୍କୁ ସେୟାର କରିଦେବେ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଆମ ଗାଁ ବାବା ପାରେଶ୍ୱରଙ୍କ ମନ୍ଦିରରେ ଏଇ ମଙ୍ଗଳା ଓଷା ହେଉଛି। ମାଆମାନେ ପ୍ରତି ମଙ୍ଗଳବାର ଦିନ ଏଇ ଓଷା କରିଥାନ୍ତି। ମାଆଙ୍କର ବହି ପଢ଼ା ପ୍ରାୟ ସମାପ୍ତ ହୋଇଛି। ବର୍ତ୍ତମାନ ନନା, ମୋର ମହେଶ୍ୱର ନନା ମାଆଙ୍କ ନିକଟରେ ଆରତୀ କରୁଛନ୍ତି। ମାଆମାନେ ସମସ୍ତେ ଜଳହସ୍ତରେ ଆରତୀ କରିବାର ଦୃଶ୍ୟକୁ ଅବଲୋକନ କରୁଛନ୍ତି। ଆରତୀ ସମାପ୍ତ ହୋଇଯାଇଛି। ବର୍ତ୍ତମାନ ମାଆମାନେ ପୁଷ୍ପାଞ୍ଜଳି ପ୍ରଦାନ କରି ଠାକୁରଙ୍କ ନିକଟରେ, ମାଆଙ୍କ ନିକଟରେ ପ୍ରଣତି ଜଣାଇ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ବର୍ତ୍ତମାନ ମାଆଙ୍କର ପୂଜା କାର୍ଯ୍ୟ ସମସ୍ତ ସମାପ୍ତ ହୋଇଛି। ବର୍ତ୍ତମାନ ମାଆମାନେ ଭୋଗ ଧରି ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆପଣମାନେ ସେହି ଦୃଶ୍ୟ ଅବଲୋକନ କରୁଛନ୍ତି। ବନ୍ଧୁଗଣ, ଆପଣଙ୍କୁ ଅନୁରୋଧ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି ତାହେଲେ ଆଜିରେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦେବେ। ଭିଡ଼ିଓଟିକୁ ଏଇଠାରୁ ମୁଁ ଶେଷ କରିବାକୁ ଯାଉଛି। ମାଆଙ୍କ ନିକଟରେ ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରହିଲେ ଜୟ ମାଆ ମଙ୍ଗଳା, ଜୟ ଜଗନ୍ନାଥ।